ସବସ୍କ୍ରାଇବ୍ କରନ୍ତୁ ଆଣ୍ଡୁ ଗାଣ୍ଡୁ ନ୍ୟୁଜ୍, ଆପଣଙ୍କ ନିକଟବର୍ତ୍ତୀ ଅଞ୍ଚଳର ନ୍ୟୁଜ୍କୁ। ରିପୋର୍ଟର ଆଣ୍ଡୁଙ୍କ ସହିତ କ୍ୟାମେରାମ୍ୟାନ୍ ଗାଣ୍ଡୁ। ନମସ୍କାର ଦୋସ୍ତ, ଆମେ ଆଣ୍ଡୁ ପାଣ୍ଡୁ ଟିମ୍ରୁ ଆସିଛୁ। ଆଜି ଆମେ ଆସି ପହଞ୍ଚି ରିକ୍ସାପଲ୍ଲୀ ଗ୍ରାମରେ। ସେଠାରେ ଚାଲିଛି ବହୁତ ବଡ଼ ଆଡ଼ମ୍ବରରେ ପ୍ରସେସନ। ଚାଲନ୍ତୁ ଦେଖିବା, ତାଙ୍କୁ ଆଣିଛନ୍ତି ଏ ଗାଁର ବିଶିଷ୍ଟ କଳାକାର। ତାଙ୍କୁ ଦେଖିବା ଟିକେ ଚାଲନ୍ତୁ। ତ ଦର୍ଶକମାନେ ଦେଖନ୍ତୁ, ଏହି ସେଇ ଡ୍ୟାନ୍ସର ଯିଏକି ଅଷ୍ଟକିଲା, ନବକିଲା, ଦଶମ କିଲା ପ୍ରାପ୍ତ କରି ଶିଖିଛନ୍ତି ବ୍ରେକ୍ ଡ୍ୟାନ୍ସ। ଚାଲନ୍ତୁ ପଚାରି ବୁଝିବା ତାଙ୍କେ କେଉଁ ପ୍ରକାରର କଳା ଶିଖିଛନ୍ତି। ସାର୍, ଆପଣଙ୍କୁ ପ୍ରଥମେ ମୋର ତ ନମସ୍କାର। ଆମ ଆଣ୍ଡୁ ପାଣ୍ଡୁ ଟିଭିରୁ ଆପଣଙ୍କୁ ସ୍ୱାଗତ। ଆପଣ ଏ ବିଷୟରେ କ'ଣ ଟିକେ କହିବାକୁ ଚାହୁଁଛନ୍ତି, ଡ୍ୟାନ୍ସ ବିଷୟରେ? ଆମେ ମାନେ ଗତ ଗୋଟେ 40 ବର୍ଷ ହେଲାଣି ଆମେ ଏମିତି ଡ୍ୟାନ୍ସ କରିକି ଆସୁ। ପ୍ରତ୍ୟେକ ପ୍ରସେସନ୍ ଆମେ ଟିକେ ବାଧ୍ୟ କରି ଡାକୁଛନ୍ତି। ମାନେ ଯାହାର ଇନଭାଇଟ୍ ଦେବା ଇଚ୍ଛା ନ ହେଇଥିଲେ ବି ସେ ଆଣି ଇନଭାଇଟ୍ ଦେବ, ବୁଝିଲେ ନା? ଆଉ ତେଣୁକରି ମୁଁ ବି ଆମର ସବୁ ଗ୍ରୁପ୍ ଧରି ଯାଇଯାଉଛି, ବୁଝିଲେ? ଡାକିବା ଇଚ୍ଛା ନଥିଲେ ସେ ବି ଇନଭାଇଟ୍ ଦେବ। ବାସ୍, ଏମିତି ଚାଲିଛି ଗଲେ। ଓ ଦର୍ଶକ ବନ୍ଧୁ, ଆମେ ତ ତାଙ୍କଠୁ ପଚାରି ବୁଝିଲେ। ଏବେ ଦେଖିବା ତାଙ୍କର ଅଷ୍ଟକିଳା, ନବମ କିଳା, ଦଶମ କିଳା କେଉଁ ପ୍ରକାରରେ ସେ କରୁଛନ୍ତି ଡ୍ୟାନ୍ସ। ଚାଲନ୍ତୁ ଏବେ ଦେଖିବା ଆମ ଆଖି। दोस्तों, आप तो अभी देखा कैसे हमारा अष्टकिला गोड़ो इसे उसका लागी ही गया। बूढ़ा बस है ना, इसे लागी ही गया। चलो, उसके पार्टी से पूछेंगे कैसे लागी गया। चलो, चलिए दोस्तों, ପଚାରି ବୁଝେंगे ଅଷ୍ଟକିଲା को। ଆଜ୍ଞା ବା। ଆଜ୍ଞା। ଶୁଣ। ହଁ, କୁହନ୍ତୁ। ଶୁଭୁଛି? ହଁ। ତାହେଲେ ଆପଣ କି ନାଗିଗଲା ଯେ और कैसे हुआ ଯେ बोलो। ଆଗେ ତ ଏମିତି ହଉନଥିଲା। ଏବେ ବୟସ ହେଲାଣି ତ ନଟିକା ସବୁ ବେଶୀ ହେଇନି, ଗାଣ୍ଡୁ ମାରିକି ଅଛି ଆଉ ଲାଗି ରହିଗଲା ଆଉ। କ'ଣ ଆପଣଙ୍କୁ ବି ଡ୍ୟାନ୍ସ ଶିଖିବାକୁ ଇଚ୍ଛା କି? ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତିରେ ହିଁ ଆମେ ଡ୍ୟାନ୍ସ ଶିଖାଇ ଦେବୁ ଆପଣଙ୍କୁ।